ହ୍ୟାଲୋ ହାଇ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଜୟ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର୍ ଓଡ଼ିଶାକୁ। ତ ଆଜି ଅଛି ମୁଁ ପତି ଭାଇ ପପୁ। ତ ଆଜି ଆମେ ଆସିଛେ ବ୍ରଜରାଜନଗରର ଫେମସ୍ ଚଣ୍ଡି ମନ୍ଦିର ଦେଖିବା ପାଇଁ। ତ ଆପଣ ଯଦି ଝାରସୁଗୁଡ଼ାରୁ ଆସିବେ ବା ସମ୍ବଲପୁର ରୋଡ଼ରେ ଆସିବେ, ତ ପ୍ରଥମେ ଆପଣ ଆସିବେ ଏଇଟା କେଉଁଠି, ବିଟିଏମ୍ ନା ବିଟିଏମ୍ରୁ ଦେନ୍ ବ୍ରଜରାଜନଗର ରୋଡ଼ରେ ଆସିବେ, ଦେନ୍ ବ୍ରଜରାଜନଗର ରୋଡ଼ରୁ ପୁଣି ଆଗେନ୍ ଗାନ୍ଧି ଛକ ଆସିବ। ତ ଗାନ୍ଧି ଛକରୁ ଏଇଟା ରାଇଟ୍କୁ ଆସିବେ, ଦେନ୍ ରାଇଟ୍ରୁ ଷ୍ଟ୍ରେଟ୍ ରୋଡ଼। ତ ସେ ଷ୍ଟ୍ରେଟ୍ ରୋଡ଼ଟା ମୁଁ ଆପଣଙ୍କୁ ଦେଖେଇଦେବି ବାଇକ୍ରେ। ତ ଜଷ୍ଟ ମେନ୍ ଛକଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବ୍ରଜରାଜନଗର ଯେଉଁ ଛକଟା। ତ ସାଙ୍ଗମାନେ ଯଦି ଆପଣ ଝାରସୁଗୁଡ଼ା ଦେଇ ଆସୁଛନ୍ତି ତାହେଲେ ଏପଟେ ସିଧା ଆସିବେ, ଦେନ୍ ଏଇଟା ଗାନ୍ଧି ଛକରୁ ଲେଫ୍ଟକୁ ଯିବେ, ଦେଖିପାରୁଥିବେ ଗାନ୍ଧି ଛକ ପୁରା। ଲେଫ୍ଟରୁ ଏଇ ଷ୍ଟ୍ରେଟ୍ ରୋଡ଼ରେ ଯିବା। ତ ଚାଲନ୍ତୁ ଦେଖିବା ଜିରୋ ବ୍ଲକରେ ଚଣ୍ଡି ମନ୍ଦିର ରୋଡ଼। ତ ସାଙ୍ଗମାନେ ଚାଲନ୍ତୁ ମେନ୍ ଯେଉଁ ରାଇଟ୍ ସାଇଡ଼କୁ ଆସିଥିଲେ ନା ଲେଫ୍ଟରୁ ଷ୍ଟ୍ରେଟ୍କୁ ଆମେ ଯିବା ଚଣ୍ଡି ମନ୍ଦିର ରୋଡ଼ରେ। Once a day that I would pray for you, I'd go and misbehave just so you'd notice too, sneaking looks up and down from a... ପତିର ସେ ମାଲ ପାଖରେ ମନ ରହିଗଲା। ତ ସାଙ୍ଗମାନେ ଯେତେବେଳେ ମୁଁ ଭିଡ଼ିଓ ସୁଟିଂ କରୁଥିଲି ତ ସେତେବେଳେ ମୋତେ କିଛି ଅଜିବ ଲାଗିଲାଣି, ବଟ୍ ଯେତେବେଳେ ମୁଁ ସେଇ ଭିଡ଼ିଓ ଏଡିଟିଂ କଲି ସେତେବେଳେ ମୋତେ ଭିଡ଼ିଓରେ କିଛି ଗୋଟେ ଅଜିବ ଜିନିଷ ଦେଖାଗଲା। ତ ସେଇ ଆଶ୍ଚର୍ଯ୍ୟଜନକର ବା ସେ ଜିନିଷଟା କ'ଣ ତାହା ମୋତେ ଆପଣ କମେଣ୍ଟରେ କୁହନ୍ତୁ। ଏପଟ ମନ ଅଛି ସାଙ୍ଗମାନେ। ଏବେ ଯେଉଁ ଲେଫ୍ଟ ସାଇଡ଼ରେ ରୋଡ଼ଟା ଦେଖୁଛନ୍ତି ତାହା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିରକୁ ରାସ୍ତା। ଯଦି ଆପଣମାନେ କେବେ ରାମଚଣ୍ଡି ମନ୍ଦିରକୁ ଆସୁଛନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଭିଜିଟ୍ କରନ୍ତୁ। ସେ ମନ୍ଦିର ମଧ୍ୟ ବହୁତ ପ୍ରାଚୀନ, ବହୁତ ସୁନ୍ଦର ଦେଖାଯାଏ।
तो वीडियो मो सेशन मध्ये मो तार भीतर दृश्य देखै छी जेते में वीडियो को स्किप न को शेष पर देखंतु त मंदिर वीडियो मध्ये यार देख परिवे फाइनली हमें माँ रामचंडी मंदिर पहुँच गलु तो मंदिर तो जा पूर्व मैं तो साइड रा व्यू टा देखो जी देखिबा तो कते सुंदर दृश्य अभी तो पानी पूरा फुल है ही नहीं दर्शन चलो तो जा मंदिर भीतर को रामचंडी मंदिर ए सब किसी भीतर पर रखते हो ना माकड़ टाणी नहीं जीवे मोबाइल पर्स तो दर्शन तो मोबाइल पर्स सब पाखे रखते हो माने माकड़ टाणी के नहीं जीवे पिलान को खेले पे व्यवस्था कराई जे आगर नथिला इधर नुआ कर काम सब चल देखे सांग मैंने जेहेतु माँ को आवास तल पहाड़ तल से आप लुहा सीढ़ी देक तल तल आसिक माँ को दर्शन करेंगे फाइनल सांग मैंने आसीगले रामचंडी मंदिर भीतर को जाना उधर से ना ना ए पड़ जो थोड़ा आसी वाला आप चाहो तो आप भी चले जाओ हमको लगा एक फोन नहीं नहीं आप चलो
ତ ସାଙ୍ଗମାନେ ସମସ୍ତେ ରାମଚଣ୍ଡୀ ମନ୍ଦିର ଆସୁଛନ୍ତି, ବୁଲାବୁଲି କରି ଯାଉଛନ୍ତି, କିନ୍ତୁ ଏହା ରାମଚଣ୍ଡୀର ନାମ କିପରି ହେଲା? ଏହାର ତ ନାଁ ପ୍ରଥମେ କୁଲେଇଚଣ୍ଡୀ ଥିଲା, କୁଲେଇଚଣ୍ଡୀରୁ ରାମଚଣ୍ଡୀ ଏହାର ନାମ କିପରି ହେଲା ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିଛି। ଜଣେ ଆମେ ନନାଙ୍କୁ ପଚାରିଥିଲେ ଏ ବିଷୟରେ, ଏହାର ଇତିହାସ ବିଷୟରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ଇତିହାସ ମଧ୍ୟ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଜଣେଇଛି। ତ ଚାଲନ୍ତୁ ସାଙ୍ଗମାନେ ଏବେ ନନାଙ୍କ ପାଖରୁ ବୁଝିବା ଏହାର ଇତିହାସ କ'ଣ ଅଛି, କିପରି ଏହାର ନାମ କୁଲେଇଚଣ୍ଡୀ ରାମଚଣ୍ଡୀ ହେଲା, ତ ସେ ବିଷୟରେ ଆମକୁ ନନା ଆମକୁ ଡିଟେଲ୍ସରେ କହିବେ। ତ ନନା ଭାଇ କୁହନ୍ତୁ, ୟାର ନାମକରଣ ରାମଚଣ୍ଡୀ କେମିତି କିପରି ହେଲା? ଯେତେବେଳେ ରାମ ମହାପୁରୁ ଏଇଠିକୁ ବନବାସ ଆସିଲେ ସେତେବେଳେ ମାଙ୍କର ନାଁ ଥିଲା କୁଲେଇଚଣ୍ଡୀ। ତା ଆଗରୁ ରାମ ଯେତେବେଳେ ବନବାସ ଆସିଲେ, ରାମ ବନବାସ ଆସିଲା ସମୟ ସେ ଏଠି ତାଙ୍କର କୁଦଣ୍ଡ ଧନୁ ରଖିଲେ। କୁଦଣ୍ଡ ଧନୁ ରଖବାର ପୂର୍ବରୁ ସେ ଯେନେ ରଖୁଥିଲେ ମାଟି ଦବି ଯାଉଥିଲା, ଇନେ ଦବିଲାନି, ତେଣୁ ମାଙ୍କର ଆବାସ ପାଇଲେ, ମାଆ ବାହାରିଲେ ତାଙ୍କୁ ଖାଇବାର ଲାଗି କଲେ, ମାନବା ରୂପାତି ଯେତେବେଳେ ଥିଲେ। ତେଣୁ ଲକ୍ଷ୍ମଣ ଯେନ୍ ଅଛନ୍ ତାଙ୍କର ମାରବାର ଲାଗି ଧନୁ ତୀର ମାରବାର ଲାଗି ମାଙ୍କ ଉଠାଲେ। ତେଣୁ ମା କହିଲେ, ରାମ କହିଲେ ଯେ ର କିଏ ଯେ ପହିଲା ପଚରୁ, ତାର ପଛରେ ତାହାକେ ଯେନ୍ଟା କରବାର କଥା କର୍ମା। ତେଣୁ ରାମ ବି ଜାଣିପାରିଲେ, ମା ବି ଜାଣିପାରିଲେ, ମା ତେରୁ ଶରଣାଗତ ହେଲେ। ଶରଣାଗତ ହେବାର ପୂର୍ବ ହେଲେ ତାପରେ ଶରଣାଗତ ଯେତେବେଳେ ହେଲେ ରାମ ମହାପୁରୁ ଶରଣ ପଶିଲେ, ଆଉ ତାର ହଁ କହିଲେ ତୁ କି ଆଉ କହ, ମୋର ନାଁ କୁଲେଇଚଣ୍ଡୀ ଥିଲା ପ୍ରଭୁ, ତେଣୁ ତୁମେ ଯେତେବେଳେ ଆସିଲ ମୋର ନାଁଟେ ନୂତନ ଦେଇକରିଛ, ତେଣୁ ନୂତନ ତାଙ୍କର ନାଁ ଦେଲେ ରାମଚଣ୍ଡୀ, ରାମଚଣ୍ଡୀ ଆକାରରେ ନାଁ ଦେଲେ ଆଉ ରାମ ତେରୁ ଗଲେ। ତେଣୁ ରାମପୁର ରାଜାଙ୍କୁ ସ୍ୱପ୍ନ ହେଲା, ରାମପୁରଗଡ଼ ରାଜା ଯେନ୍ ଥିଲେ ତାହାକୁ ସ୍ୱପ୍ନ ହେଲା। ସେ ଆସିକରି ତେଣୁ ମାଆକେ ପୂଜା ଆରାଧନା କଲେ, ରାମଚଣ୍ଡୀ ଆକାରରେ ସେଦିନ ପୂଜା ପାତ୍ରରେ ଯାଉଛନ୍। ଅମାବାସ୍ୟା ଦିନ ବହୁତ ବଡ଼ ପୂଜା ହୁଏ, ମେଲା ଲାଗି ମାଆଙ୍କର ନଅ ଦିନରେ ବିଭିନ୍ନ ରୂପରେ ମାଆଙ୍କର ବେଶଭୂଷଣ ହୁଏ, ଆଉ ପୁଷ୍ପ ବେଶ ହୁଏ, ଷଷ୍ଠୀ ଦିନ ମାଆଙ୍କ ପୁଷ୍ପ ବେଶ ହୁଏ। ଚୈତ୍ର ମାସରେ ପୂର୍ଣ୍ଣିମା ଦିନେ ବହୁତ ବହୁତ ଯାତ୍ରୀ ଆସନ୍ତି, ମାନସିକ ଧନ୍ନା ପୂଜା ସିଙ୍ଗାର ପୂଜା ଯେଉଁଠି ଅଛି ତାଙ୍କର ସଫଲ କରିକରି ଯାଆନ୍ତି ବାବା। ତ ନନା, ଏବେ ଯେତେବେଳେ ବନ୍ୟା ଆସେ ତ କେବେ ମାଆଙ୍କ ପାଖ ମନ୍ଦିର ବୁଡ଼ିଯିବା କଥା କେବେ ଆମେ ତ ଶୁଣିନେ? ତ ମନ୍ଦିର ବୁଡ଼ି ଯାଉଛି ଏକ ପଟୁ ପଡ଼ିଲା ନଦୀରେ, ନଦୀରେ ପଟୁ ପଡ଼ିଯିବା ଯୋଗୁଁ ସେ ପାଣି ଅଧିକ ଅନୁସାରେ ହୋଇଯାଉଛି, ତ ବୋଲେ ସେଥିଲାଗି ବୁଡ଼ି ଯାଉଛି, ନା ତ ପୂର୍ବ ବେଲେ ବୁଡ଼ୁନଥିଲା। ଏବେ 2002 ବି ବହୁତ ବାତ୍ୟାଟେ ହେଲା, ସେଠି ବି ମାଆ ବୁଡ଼ି ଯାଇଥିଲେ, ଲେକିନ୍ ମାଆଙ୍କର ଗୋଟେ ଅଛି, ମାଆଙ୍କର ଆମର ଶିଢ଼ି ପାଖରେ ତାଙ୍କର ଆସ୍ଥାନ ଅଛି, ସେଇଠି ଆମେ ପୂଜା କରୁ ଦିନେ କି ବେଲେ ପାଣି ରହେ, ଫେର୍ ମାଆଙ୍କର ପାଖରେ ପାଣି ଛୁଇଁ କରି ଫେର୍ ଚାଲିଯାଏ। ତେବେ ଆମେ ନନା ପଚାରୁ ଯେ ମନ୍ଦିର ପ୍ରକୃତରେ ଏତେ ତଳକୁ କେମିତି ଆସିଲେ? ତ ମନ୍ଦିର ଲାଗୁଛି ଏପଟେ ଏପଟେ ପାହାଡ଼ ତଳେ ମନ୍ଦିର ସ୍ଥାପନ କରାହେଇଛି। ଏ ମନ୍ଦିର କିଏ ସ୍ଥାପନ କରିନି, ନିଜେ ନିଜେ ହେଇଛି। ଦେଖିମା ବେଲେ ସବୁ ଦେବୀ ମନ୍ଦିର ଗୋଟେ ପାହାଡ଼ ଉପରେ ଅଛି, ଏମିତି ଗୋଟେ ମନ୍ଦିର ଅଛି ଯେ ମୋର ଦେଖିବା କାଳରୁ ମାଆ ରାମଚଣ୍ଡୀଙ୍କର ପୀଠ ଯେଉଁଟା ଅଛି ତଳେ ପାହାଡ଼ର ତଳେ ଅଛି, ତାର କିମ୍ବଦନ୍ତୀ ସବୁ ମାଆର ଆଶୀର୍ବାଦ। ଇଏ ଦେଖ ନଦୀ, ଇ ନଦୀର ହେଉଛି ଇବ୍ ନଦୀ, ଏଟାକୁ ଇରାବତୀ ନଦୀ କୁହାଯାଏ, ଆଉ ଏ ନଦୀ ଯେନ୍ ଅଛି ଏଇଟାକୁ ଭେଡ଼େନ ନଦୀ କୁହାଯାଏ। ସେ ଦୁଇ ନଦୀ ସଙ୍ଗମ ଅଛି, ଦୁଇ ନଦୀ ସଙ୍ଗମରେ ମାତାରାଣୀ ପ୍ରକଟ ଅଛନ୍। ଦେଖ ବାବା, ଏ ନଦୀ ଦୋନ ନଦୀ ଦେଖିପାରୁଥିବେ, ଦୁଇ ନଦୀର ସଙ୍ଗମ ସ୍ଥଳ ଏଠାରେ, ତ ସଙ୍ଗମ ସ୍ଥଳରେ ହିଁ ମାଆଙ୍କର ଆବିର୍ଭାବ। ତ ଆଉ କିଛି ଆମର ନନାଙ୍କୁ ପଚାରିବା ଯେ ଏଠାରେ ବଡ଼ ମେଳା ଏଠାରେ କେବେ ହୁଏ? ଚୈତ୍ର ମାସରେ ରାମନବମୀ ବହୁତ ବଡ଼ ମେଳା, ହଜାର ହଜାର ଲୋକ ଆସନ୍ତି, ଯେଉଁ ତାଙ୍କର ସଫଲ ପାଇଁ ଆସନ୍ତି ସେଇ ସଫଲ ଧରିକିନା ପଲନ୍ତି। ଦର୍ଶନ୍ତୁ, ଆପଣମାନେ ମଧ୍ୟ ସେଇ ମେଳାରେ ନିଶ୍ଚିତ ଭାବରେ ଆସନ୍ତୁ, ମାଆଙ୍କର ବହୁତ ସୁନ୍ଦର ମେଳା ହୁଏ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଲକ୍ଷ୍ମୀନାରାୟଣ ମନ୍ଦିର। ଯଦି ଆପଣ ରାମଚଣ୍ଡୀ ମନ୍ଦିରକୁ ଆସିବେ ତାହେଲେ ସେହି ରୋଡ଼ରେ ହିଁ ଏ ମନ୍ଦିରଟା ପଡ଼ିବ। ତେବେ ଚାଲନ୍ତୁ ତାର ଭିତର ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖେଇବି।
तो सांग माने आज रामचंडी ब्लॉग आपको किपर लगला तो मत कमेंट कर जनातु जदि भिड आपको भल लगे तो गोटे लाइक करूँ सांग सहित सेयार करूँ और प्लीज सब्सक्राइब करूँ।